ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାଧାରଣତନ୍ତ୍ର ଦିବସ ଉପରେ ଏକ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ଭାଷଣଟି। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ପ୍ରିୟ ସହପାଠୀଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ଜାତୀୟ ପତାକା ତଳେ କାହିଁକି ଏକତ୍ରିତ ହୋଇଛନ୍ତି ତା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ସେ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ଥାଏ, ତେବେ ଆପଣମାନଙ୍କର ଜ୍ଞାନୀ ଗୁଣରେ ମୋତେ କ୍ଷମା ଦେବେ। ଆଜି ହେଉଛି 2020 ମସିହା ଜାନୁଆରୀ ମାସ 26 ତାରିଖ, ଆମର 71ତମ ସାଧାରଣତନ୍ତ୍ର ଦିବସ। ଆମ ମାତୃଭୂମି ଭାରତବର୍ଷ ବହୁକାଳ ଧରି ବିଦେଶୀ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଆମ ଦେଶର ବୀର ମହାନାୟକଙ୍କ ଅକ୍ଳାନ୍ତ ପରିଶ୍ରମ ଓ ପ୍ରାଣବଳି ବଳରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଆମ ଦେଶକୁ ସୁଚାରୁ ରୂପେ ଚଳାଇବା ପାଇଁ କୌଣସି ଶାସନ ଖସଡ଼ା ବା ସମ୍ବିଧାନ ପ୍ରଣୟନ ହୋଇନଥିଲା। ସେଥିପାଇଁ ଆମ ଦେଶର କିଛି ବିଜ୍ଞ ମହାପୁରୁଷମାନେ ଆମ ଦେଶ ପାଇଁ ଏକ ଶାସନ ଖସଡ଼ା ବା ସମ୍ବିଧାନ ପ୍ରଣୟନ କରିବା ପାଇଁ ସ୍ଥିର କଲେ। ଏହାର ଦାୟିତ୍ୱ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ହାତରେ ଅର୍ପଣ କରାଗଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନର ଅକ୍ଳାନ୍ତ ପରିଶ୍ରମ ଫଳରେ 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହାର କାର୍ଯ୍ୟ ଶେଷ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏହା କାର୍ଯ୍ୟକାରୀ ହୋଇଥିଲା। ସେହି ଦିନଠାରୁ ଆମ ଭାରତବର୍ଷ ଏକ ସାର୍ବଭୌମ୍ୟ ସାଧାରଣତନ୍ତ୍ର ଓ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ସେହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ଗଣତନ୍ତ୍ରର ବ୍ୟାଖ୍ୟା ଦର୍ଶାଇ ଆମେରିକାର ପୂର୍ବତନ ପ୍ରଖ୍ୟାତ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଛନ୍ତି, "The government of the people, by the people and for the people." ଏହାର ଅର୍ଥ ଗଣତନ୍ତ୍ର ବା ସରକାର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ଆମ ଦେଶର ସରକାର ବା ଗଣତନ୍ତ୍ର ଶାସନ ଲୋକମାନଙ୍କର ପସନ୍ଦ ଅନୁଯାୟୀ ଗଠିତ ହେଉଥିବାରୁ ସରକାର ଲୋକମାନଙ୍କର ନିକଟରେ ଉତ୍ତରଦାୟୀ ରୁହନ୍ତି ଓ ଲୋକମାନଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରନ୍ତି। ଆମ ଦେଶ ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର। ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ଜାତି, ଧର୍ମ, ବର୍ଣ୍ଣ ଓ ନିର୍ବିଶେଷରେ ସମ୍ବିଧାନ ଆଗରେ ସମସ୍ତେ ସମାନ। ଜାତି ଜାତି ମଧ୍ୟରେ, ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଐକ୍ୟ ସୃଷ୍ଟି ଦିଗରେ ଭାରତୀୟ ଗଣତନ୍ତ୍ରର ଭୂମିକା ଉଲ୍ଲେଖଯୋଗ୍ୟ। ପ୍ରତ୍ୟେକ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କରାଯାଉଥିବାରୁ ସମ୍ବିଧାନ ଆଗରେ ଉଚ୍ଚ ନୀଚ, ଧନୀ ନିର୍ଦ୍ଧନ ସମସ୍ତେ ସମାନ। ଏଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ସନ୍ତାନ ଭାବରେ ଆଜି ଆମେ ସମସ୍ତେ ଗର୍ବିତ। ଯେଉଁ ସାଧନା ଓ ସଂଗ୍ରାମ ଦ୍ୱାରା ଆମର ପୂର୍ବସୂରୀଗଣ ସ୍ୱାଧୀନତାର ମଧୁମୟ ଫଳ ଆମ ନିକଟରେ ପରିବେଷଣ କରିଛନ୍ତି, ତାହାକୁ ରକ୍ଷା କରିବା ଆମ୍ଭମାନଙ୍କର ସର୍ବପ୍ରଥମ କର୍ତ୍ତବ୍ୟ। ବ୍ୟକ୍ତି ସ୍ୱାର୍ଥ ଓ ଦଳୀୟ ସ୍ୱାର୍ଥର ଊର୍ଦ୍ଧ୍ୱରେ ଗଣତନ୍ତ୍ର। ଗଣତନ୍ତ୍ର ହେଉଛି 140 କୋଟି ଭାରତୀୟଙ୍କ ଆଶା ଓ ସ୍ୱପ୍ନର ଫଳ। ତେଣୁ ସମ୍ମିଳିତ ଭାବରେ ଉଦ୍ୟମ ଓ କାର୍ଯ୍ୟ ନ କଲେ ଆମର ଗଣତନ୍ତ୍ର ବିପଦାପନ୍ନ ହୋଇପଡ଼ିବ ଓ ଏହାର ଭବିଷ୍ୟତ ଅତଳ ଅନ୍ଧକାରରେ ନିମଜ୍ଜିତ ହୋଇପଡ଼ିବ। ତେଣୁ ଏହି ଜାତୀୟ ପତାକା ତଳେ ଶପଥ ନେବା ଯେ ତ୍ୟାଗ, କର୍ତ୍ତବ୍ୟ ଓ ଆତ୍ମୋତ୍ସର୍ଗ ଦ୍ୱାରା ଆମେ ଆମର ଗଣତନ୍ତ୍ରକୁ ସୁରକ୍ଷା ଦେବା, ଆମ ଜନ୍ମଭୂମିର ଟେକ ରଖିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରଂ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।